সারা ক্ষতি অসিলনি মধুর পর সিনেমা হল কোটি তোর বোঝা ନାହିଁ ଏ ମାଡାମ କହିଛି ଏ ପୂର୍ବ କୌଣସିର ଶରୀର କରୁଛନ୍ତି હવે હરણ જ્યાદા જોકે ભાષ કરીને और तो साथ किसी कौन है वे मानी को पास बड़ी बड़ी मानी को कुछ तू आम घर चाकर है मत पुलिस धमक दौचु ए तो सास आसिला खोज बेशुर हरम दादा रे तमे बड़ी चाकर है कि ना तिनी हेले बात हो केबे भी पिले हे रुहेना मुँह गोरा मुँह बड़ा बासे जंतु शिकार चढ़ी चमंत्री उल्टा बात जीता खाए रोही कांति केमिति रे ଯେତେବେଳେ ମୁଁ ଭଉଣୀ ଚୌଧୁରୀ କେବଳ କିଣିଛୁ ସେ ଦିନ ବି ତମେ ଗୁରୁ ଚାକର ହେଇକିନା ଥିଲି ତ ଭଉଣୀ ହେଲି ନା ପାଇଁ ହେଲେ ସେଇ ଛଡ଼ା ତ ବୁଝି ପାଇଲାନି କୁକୁର ଭଳିଆ ମାଟି କୁକୁର ଭଳିଆ ସେଇ ପ୍ରତିଶୋଧ ଆଜି ହେବି ତୋ ଭାଇକୁ ତୋତେ ମୋ ସାନ ଭଉଣୀ ଭାଇ ମୁଁ ଅଫିଲ ମିଶେଇ କଥା କହୁଛୁ ତୋର ତ ସାହସ କିଛି କମ୍ ନୁହେଁ ଖାଇବୁ এই ঘরে হরম দাদাটাকে বুঝা আরে অত মতর হরিরে পছি মর কি গল কোন কাটা একটা তো ভাই নো নেভার টাইম মারি বি আরে অত মতর হরিরে পছি মর ওই কুকুর সারি দেলু
কি বলবে তার বলে আমি চাকরি ঠিক না কিলো হবে নাই যত মামা জানিব କରୁଥିଲେ ଆଉ କ'ଣ ନାହିଁ ମୁଁ ସବୁ ଜାଣିଛି ରେ ବିକୁ ଆରେ ରେ ରେ ତୁ ଏ କ'ଣ କରୁଛୁ ରେ ମୂର୍ଖ ଏ ପ୍ରେମୀ ଯୁଗଳଙ୍କୁ ଏତେ ମାରୁଛୁ କାହିଁକି ଏ ମାନଙ୍କୁ ତ ତାଙ୍କ ମାନଙ୍କୁ ତମେ ଜାଣିନ ବାବା ତାଙ୍କ ମାନଙ୍କୁ ତମେ ଜାଣିନ ସେ ଏମିତି ଭୁଲ କାମ କରୁଥିବେ କ'ଣ ତମସା ବତେଇକିନା ରଖୁଥିବି ନାଇଁ ମୁଁ ଜାଣିଛି ଏ ହେଉଛି ଜମିଦାର ବୀରେନ୍ଦ୍ର ବଳିଆର ସିଂର ସାନ ପୁଅ ଜିତେନ୍ଦ୍ର ବଳିଆର ସିଂ ଜାଣିଛି ଏ ମାନେ ତୁ ଏ କଲେଜ ସାଙ୍ଗ ଫ୍ରେଣ୍ଡରୁ ଆସିଲ ଏଥିପାଇଁ ତୁ ଏତେ ମାରୁଛୁ ହେଲେ ବାବା ମୁଁ ତ ଗୋଟିଏ ବଡ଼ ଭାଇର କର୍ତ୍ତବ୍ୟ କରିଛି ନାଇଁ ବିକୁ ଏ କ'ଣ କରନା ଆରେ ବିକୁ ମୁଁ ଅର୍ଡର କରୁଛି ଏ ପ୍ରଭା ଦେବୀ ଆଗେ ଯା ରେଜିଷ୍ଟର ମ୍ୟାରେଜ ନା ବାବା ନା ଶୀଘ୍ର ପାଇଁ ମନ୍ତ୍ରୀଙ୍କୁ ଖବର ଦେବୁ ଆପଣମାନଙ୍କ ଗ୍ରାହକ ନା ଆରେ ଯା କୁ ନ ମାରିବା ପର୍ଯ୍ୟନ୍ତ ସେ ଦିନର ପ୍ରତିଶୋଧ ଆସିବି ନେବି ଆରେ ନିଶ୍ଚୟ ନେବି ତୋ ଆଖି ଆଗରେ ତାକୁ କେମିତି ମାରିବି ନା ବାବା ନା